ହାଏ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି ଯେ ବଜ୍ରପାତ କ'ଣ ଏବଂ ବଜ୍ରପାତରୁ ଆପଣ ନିଜକୁ କିଭଳି ରକ୍ଷା କରିପାରିବେ ଏବଂ ବଜ୍ରପାତ ସମୟରେ ବାହାରେ ଥିଲେ କ'ଣ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଫାର୍ଷ୍ଟ ପଏଣ୍ଟ ଯିବା। ବଜ୍ରପାତ କ'ଣ? ଆକାଶରେ ଯେତେବେଳେ ବାଦଲ ମଧ୍ୟରେ ଧକ୍କା ହୋଇଥାଏ, ସେତେବେଳେ ହଠାତ୍ ଏହା ମଧ୍ୟରୁ ଇଲେକ୍ଟ୍ରୋଷ୍ଟାଟିକ୍ ଚାର୍ଜ ବିକିରଣ ହୋଇଥାଏ। ହଁ ଫ୍ରେଣ୍ଡସ୍, କ'ଣ ହୋଇଥାଏ ନା ଇଲେକ୍ଟ୍ରୋଷ୍ଟାଟିକ୍ ଚାର୍ଜ ବିକିରଣ ହୋଇଥାଏ। ଏହା ଖୁବ୍ ଶୀଘ୍ର ଭୂମି ଆଡ଼କୁ ଆସିଥାଏ। ଏହି ସମୟରେ ଜୋରରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଇଥାଏ ଓ ଆକାଶରେ ବିଜୁଳି ଦେଖାଯାଇଥାଏ। ଆକାଶରେ ହେଉଥିବା ବଜ୍ରପାତ କିଛି ସେକେଣ୍ଡ ପାଇଁ ହୋଇଥାଏ, କିନ୍ତୁ ଏଥିରେ ଏତେ ମାତ୍ରାରେ କରେଣ୍ଟ ଥାଏ ଯେ ସାଧାରଣ ଲୋକର ଜୀବନ ନେବାକୁ ମଧ୍ୟ ସେ ସକ୍ଷମ ହୋଇଥାଏ। ବର୍ଷା ସମୟରେ ହେଉଥିବା ବଜ୍ରପାତ କୌଣସି ନା କୌଣସି ମାଧ୍ୟମରେ ଭୂମି ଉପରକୁ ଆସିଥାଏ। ଏହି ବଜ୍ରପାତ ମଣିଷ କିମ୍ବା ପଶୁପକ୍ଷୀମାନଙ୍କ ଉପରେ ପଡ଼ିଲେ ଏମାନଙ୍କର ମୃତ୍ୟୁବରଣ ହୋଇଥାଏ। ତେବେ ଏହି ପ୍ରାକୃତିକ ବିପର୍ଯ୍ୟୟରୁ କିଛି ସତର୍କତା ଆପଣ ଅବଲମ୍ବନ କରିବା ସହ ନିଜ ଜୀବନକୁ ରକ୍ଷା କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣ ଜାଣିଲେ ବଜ୍ରପାତ କାହାକୁ କୁହାଯାଏ, କିଭଳି ସୃଷ୍ଟି ହୁଏ। ଏବେ ଚାଲନ୍ତୁ ଜାଣିବା ବଜ୍ରପାତରୁ ଆପଣ ନିଜକୁ କିଭଳି ରକ୍ଷା କରିପାରିବେ ଏବଂ ବଜ୍ରପାତ ସମୟରେ ବାହାରେ ଥିଲେ କ'ଣ କରିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପ୍ରତିବର୍ଷ ଶହ ଶହ ଲୋକଙ୍କ ଜୀବନ ନେଉଛି ବିଜୁଳି ବା ବଜ୍ରପାତ। ଖାସ୍ କରି ବର୍ଷା ଦିନେ ବଜ୍ରପାତ ଯୋଗୁଁ ଅଧିକ ଲୋକ ପ୍ରାଣ ହରାଇଥାନ୍ତି, କାରଣ ବର୍ଷା ଦିନେ ହିଁ ଆକାଶରେ ଅଧିକ ବଜ୍ରପାତ ଦେଖା ହୋଇଥାଏ। ଯେଉଁମାନେ ବର୍ଷା ଦିନେ ଖୋଲା ପଡ଼ିଆରେ ଛିଡ଼ା ହୋଇଥାନ୍ତି, ଗଛ ତଳେ ଆଶ୍ରୟ ନେଇଥାନ୍ତି, ବିଦ୍ୟୁତ ଖୁମ୍ବ କିମ୍ବା ମୋବାଇଲ ଟାୱାର ନିକଟରେ ଛିଡ଼ା ହୋଇଥାନ୍ତି, ସେମାନଙ୍କ ପାଇଁ ବଜ୍ରପାତ ବିପଦ ଅଧିକ। ତେବେ କିଛି ସତର୍କତା ଅବଲମ୍ବନ କରିବା ଦ୍ୱାରା ଖୋଲା ଆକାଶ ତଳେ ଥିଲେ ମଧ୍ୟ ଆପଣ ନିଜର ଜୀବନକୁ ବଞ୍ଚେଇ ପାରିବେ। ଯଦି ଖୋଲା ସ୍ଥାନରେ ଥିବା ବେଳେ ବିଜୁଳି ମାରୁଥାଏ, ତେବେ ସଙ୍ଗେ ସଙ୍ଗେ ପାଖରେ ଥିବା ଛାତ ଘର ମଧ୍ୟକୁ ଯିବାକୁ ପ୍ରୟାସ କରନ୍ତୁ। ଏହାଦ୍ୱାରା ବଜ୍ରପାତରୁ ଆପଣ ନିଜକୁ ରକ୍ଷା କରିପାରିବେ। ଯଦି ପାଖରେ କୌଣସି ଛାତ ଘର ନାହିଁ, ତେବେ ପାଣି, ବିଜୁଳି ଖମ୍ବ, ଗଛ, ମୋବାଇଲ ଟାୱାର ନିକଟରୁ ନିଜକୁ ଦୂରେଇ ରଖନ୍ତୁ। ଏହା ବ୍ୟତୀତ ଦୁଇ ଗୋଡ଼କୁ ଯୋଡ଼ି ଭୂମି ଉପରେ ଆଣ୍ଠେଇ ବସିଯାଆନ୍ତୁ। ବିଜୁଳି ମାରୁଥିବା ସମୟରେ ଯଦି ଏକାଧିକ ଲୋକ ଥାଆନ୍ତି, ତେବେ ପରସ୍ପର ଠାରୁ ଦୂରେଇ ରୁହନ୍ତୁ। ଆଦୌ କାହାର ହାତ ଧରନ୍ତୁ ନାହିଁ। ଯଦି ପାଖରେ ଛତା ଥାଏ, ତେବେ ଏହାକୁ ନିଜ ପାଖରୁ ଦୂରାଇ ଦିଅନ୍ତୁ, କାରଣ ଛତା ଉପରେ ଅଧିକାଂଶ ସମୟ ବଜ୍ରପାତ ହୋଇଥାଏ। ଝଡ଼ ତୋଫାନ ସମୟରେ ଶ୍ୱାସଜନିତ ସମସ୍ୟା ଥିବା ବ୍ୟକ୍ତିଙ୍କୁ ପଦାକୁ ବାହାରିବାକୁ ଅନୁଚିତ। ବିଶେଷ କରି ଆସ୍ତମା ଥିବା ଲୋକମାନେ ଘରୁ ନ ବାହାରିବା, ଘରର କବାଟ ଝରକା ବନ୍ଦ କରି ଘର ଭିତରେ ରହିଲେ ଭଲ। ଫ୍ରେଣ୍ଡସ୍, ତାହେଲେ ମୁଁ ଭିଡ଼ିଓରେ ମୁଁ ଜଣେଇଦେଲି ବଜ୍ରପାତ କ'ଣ ଏବଂ କାହାକୁ କୁହାଯାଏ ଏବଂ ବଜ୍ରପାତରୁ ଆପଣ କିଭଳି ନିଜକୁ ରକ୍ଷା କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠେଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।